କାମ କରାଇଲେ କିନ୍ତୁ ମୂଲ ଦେଲେନି। ଚାନ୍ଦବାଲି ନେହେରୁ ଶିଶୁ ଉଦ୍ୟାନ ତଥା ଚାନ୍ଦବାଲି ପାର୍କର ସୌନ୍ଦର୍ଯ୍ୟକରଣ ନିମନ୍ତେ ବିଭିନ୍ନ ଗଛ ଏବଂ ଘାସ ରୋପଣ କରିଥିବା ଦମ୍ପତି ଅସୀମା ମୁଦୁଲି ଓ ସୁକାନ୍ତ ମୁଦୁଲିଙ୍କୁ ଆଜି ଯାଏଁ ସେମାନଙ୍କର ମୂଲ ପ୍ରଦାନ କରାଯାଇନି, ଯାହା ପ୍ରତିବାଦରେ ଦମ୍ପତି ଧାରଣା ଦେଇଛନ୍ତି। ନିଜ ପ୍ରାପ୍ୟ ରାଶି ପାଇଁ ସେମାନେ ବିଧାୟକ, ବିଡିଓ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ସମସ୍ତଙ୍କ ପାଖରୁ ନିରାଶ ହେବା ପରେ ଶେଷରେ ଚାନ୍ଦବାଲି ବିଡିଓଙ୍କ କାର୍ଯ୍ୟାଳୟ ବାରଣ୍ଡାରେ ଆମରଣ ଅନଶନରେ ବସିଛନ୍ତି। ଆଜିକୁ ବାର ଦିନ ବିତି ଯାଇଥିଲେ ବି ଅନଶନ ସ୍ଥଳରେ କେହି ବି ପହଞ୍ଚି ନାହାନ୍ତି। ତେବେ ଆଜି ବିଜେପି ନେତା ତଥା ଧାମନଗର ବିଧାୟକ ବିଷ୍ଣୁ ସେଠୀ ଅନଶନ ସ୍ଥଳରେ ପହଞ୍ଚି ଅନଶନକାରୀଙ୍କ ସହ ଆଲୋଚନା କରିବା ସହିତ ବିଡିଓଙ୍କ ସହ ଆଲୋଚନା କରିଥିଲେ। ପରେ ଅନଶନରୁ ଓହରି ଆଇନର ଲଢ଼େଇ ଲଢ଼ିବା ପାଇଁ ଦମ୍ପତିଙ୍କୁ ପ୍ରସ୍ତାବ ଦେଇଥିଲେ ଶ୍ରୀ ସେଠୀ। ଶ୍ରୀ ସେଠୀଙ୍କ ପ୍ରସ୍ତାବରେ ସହମତି ପ୍ରଦାନ କରି ଅନଶନରୁ ଓହରିଛନ୍ତି ଦମ୍ପତି। ଏହି କଥା ବିଧାନସଭାରେ ଉଠାଇବା ସହ ବିଜେପି ନୈତିକ ସମର୍ଥନ ଦେବ ବୋଲି ଶ୍ରୀ ସେଠୀ କହିଛନ୍ତି।